ଦେଶରେ ହୋଇନାହିଁ ଗୋଷ୍ଠୀ ସଂକ୍ରମଣ। ଗୋଷ୍ଠୀ ସଂକ୍ରମଣର ମିଳିନି କୌଣସି ପ୍ରମାଣ। ହଟସ୍ପଟ ସହରରେ ସଂକ୍ରମଣ ମାମଲା ଅଧିକ ରହୁଛି, ସେଠାରେ ସ୍ଥାନୀୟ ସଂକ୍ରମଣ ହେବାର ସମ୍ଭାବନା ରହିଛି। ଦେଶର ଯେଉଁ ସହରରେ କରୋନା ସଂକ୍ରମଣ ମାମଲା ଅଧିକ ରହୁଛି, ସେଠାରେ ହୁଏତ ସ୍ଥାନୀୟ ସଂକ୍ରମଣ ଆରମ୍ଭ ହୋଇସାରିଛି, ଯାହାଫଳରେ ଏହି ଅଞ୍ଚଳରେ କରୋନା ମାମଲା ଶିଖରରେ ପହଞ୍ଚିଛି। ଦିଲ୍ଲୀରେ ମଧ୍ୟ ଏହା ଘଟିଥିବା ଜଣାପଡ଼ିଛି। ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ କରୋନା ମାମଲା ଏବେ ବଢ଼ିବାରେ ଲାଗିଛି। ତେବେ ଏଯାଏଁ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନି କି ସେ ନେଇ କୌଣସି ଠୋସ୍ ପ୍ରମାଣ ମିଳିନି ବୋଲି ପ୍ରେସମିଟ୍ରେ କହିଛନ୍ତି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରମଦୀପ ଗୁଲେରିଆ। ଆଇସିଏମ୍ଆର୍ ନେ ପୁରା ଆପଣା ଡେଟା ସିରୋ ସର୍ଭେଲେନ୍ସ କା ଦିଖାୟା ଥା କି ଆଟ୍ ଏ ନ୍ୟାସନାଲ ଲେଭେଲ କମ୍ୟୁନିଟି ଟ୍ରାନ୍ସମିଶନ ଇଜ୍ ହାପନିଙ୍ଗ। ଦେର୍ ଆର୍ ମେନି ଷ୍ଟେଟ୍ସ ଯାହା ପେ ଅଭି ବହୁତ କମ୍ କେସେସ୍ ହୈ। ଟୁ ସେ କି ୱହାଁ ପେ କମ୍ୟୁନିଟି ଟ୍ରାନ୍ସମିଶନ ହୋ ରହା ହୈ ଉଡ୍ ନଟ୍ ବି ଅ ରାଇଟ୍ ଥିଙ୍ଗ। ବଟ୍ ଦେର୍ ଆର୍ ହଟ୍ ସ୍ପଟ୍ସ ଇନ୍ ଇଭେନ୍ ଇନ୍ ସିଟିଜ୍ ୱେର୍ ଦେର୍ ଇଜ୍ ସ୍ପାଇକ୍ ଅଫ୍ କେସେସ୍ and it is very likely ki local community transmission in those areas is happening and that is why I kept saying ki jo containment zones hain unme bada aggressive action ki zarurat hai, door to door survey karne ki zarurat hai, jinko bhi fever symptoms hain unke test karo, isolate karo, usse aap wahan ki jo spread ho rahi hai usko rok paoge aur tabhi aapke us area mein cases kam honge। ଯେପଟେ ଆଜିଠୁ ଦିଲ୍ଲୀ ଏମ୍ସରେ କୋଭାକ୍ସିନର ହ୍ୟୁମାନ ଟ୍ରାଏଲ ଆରମ୍ଭ ହୋଇଛି, ଯାହା ଉପରେ ସାରା ଦେଶର ନଜର ରହିଛି। ଏଥିକ୍ସ କମିଟି ପକ୍ଷରୁ ହ୍ୟୁମାନ ଟ୍ରାଏଲର ଫେଜ୍ ୱାନ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଏଥିରେ ସହଯୋଗ କରିବାକୁ ଆଗେଇ ଆସିଛନ୍ତି ସ୍ୱେଚ୍ଛାସେବୀ। ପଞ୍ଜୀକରଣ ଆରମ୍ଭ ହେବାର ମାତ୍ର 10 ଘଣ୍ଟାରେ 1000ରୁ ଅଧିକ ଲୋକ ଏଥିପାଇଁ ଆବେଦନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ କେବଳ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ବାସିନ୍ଦାଙ୍କୁ ପଞ୍ଜୀକରଣ ପାଇଁ ଅନୁମତି ମିଳିଛି। ଏହା ପୂର୍ବରୁ ଓଡ଼ିଶା ସହ ଦେଶର 12 ସେଣ୍ଟରରେ ଭ୍ୟାକ୍ସିନ୍ର ପରୀକ୍ଷଣ ଆରମ୍ଭ ହୋଇଛି। ଏହି ପରୀକ୍ଷଣରେ 18ରୁ 55 ବୟସର ଲୋକମାନେ ହିଁ ସାମିଲ ହୋଇପାରିବେ ବୋଲି କହିଛନ୍ତି ଡାକ୍ତର ରଣଦୀପ ଗୁଲେରିଆ। ତେବେ ରକ୍ତ ନମୁନା, ଲିଭର, କିଡ୍ନି ଓ ରକ୍ତଚାପ ଟେଷ୍ଟ ହେବା ପରେ ହିଁ ବ୍ୟକ୍ତିଙ୍କୁ ଭ୍ୟାକ୍ସିନ୍ର ଡୋଜ୍ ଦିଆଯିବ। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ 13।